ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ଯାହା ପ୍ରତିବାଦ କରାଯାଉଛି ଯେ ଯେଉଁଭଳି ଭାବେ ନାଗା ସାଧୁ ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବେ ଯିଏ ବୈଷ୍ଣବପୁରୀ ଯିଏ ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇ ଆସିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ସେ ଅନେକ ସମୟରେ ସ୍ୱର ଉଠାଇଛନ୍ତି ଏବଂ ବିଶେଷ କରି ତାଙ୍କୁ ଟାର୍ଗେଟ୍ କରାଯାଇଛି। ପୁରୀ ପ୍ରଶାସନ କଥା କୁହନ୍ତୁ, ଜାଣିଶୁଣି ସରକାର ତାଙ୍କୁ ବର୍ତ୍ତମାନ 14 ଜେଲ୍କୁ ପଠାଇ ଦେଇଥିବାର ଯାହା ସେ ଚିଠି ଲେଖିଥିଲେ, ଏକ ଚିଠି ମଧ୍ୟ ଗୋଟେ ସମୟରେ ଭାଇରାଲ ହେଉଥିଲା ଯେ ସେ କିଭଳି ଭାବେ ରୋହିଣୀ କୁଣ୍ଡରେ ଯେଉଁ ପଟା ଉଠାଇ ଦେଇଥିଲେ ଯେଉଁଥିପାଇଁ ତାଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ସାମ୍ନାକୁ ଆସିଲା। ଏମିତିକି ଯେତେବେଳେ ରଥଯାତ୍ରା ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ଚାଲିଥିଲା ସେ ସମୟରେ ମଧ୍ୟ ସେ ସ୍ୱର ଉଠାଇଥିଲେ। ଏଭଳି ଅନେକ ବଡ଼ ବଡ଼ ଘଟଣାରେ ସେ ସ୍ୱର ଉଠାଇଛନ୍ତି ଯେଉଁଥିପାଇଁ ତାଙ୍କୁ ଚକ୍ରାନ୍ତ କରାଯାଇ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେ ବର୍ତ୍ତମାନ 14 ଜେଲ୍ରେ ଅଛନ୍ତି ଏବଂ ପ୍ରକୃତରେ ସେ କ'ଣ ଏମିତି ନିୟମ ଉଲ୍ଲଂଘନ କଲେ, ତାଙ୍କର ଦୋଷ କ'ଣ ରହିଥିଲା ଯେ ତାଙ୍କ ବିରୋଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ପାଗଳ ସଜାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚକ୍ରାନ୍ତ କରାଯାଉଥିବା ସେ ଏକ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁ ଚିଠି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ସେ ଚିଠି ମାଧ୍ୟମରେ ସେ ଏହା ମଧ୍ୟ କହିଛନ୍ତି ଯେ ଆଶା କରୁଛି ଗଣମାଧ୍ୟମ ପାଖରେ ଏ ଖବର ପହଞ୍ଚିବ, ମୋତେ ଗଣମାଧ୍ୟମ ନ୍ୟାୟ ଦେବ ଏବଂ ଯେଉଁଭଳି ଭାବେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏହାର ପ୍ରତିବାଦ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ସମସ୍ତଙ୍କ ମହଲରେ, ବୁଦ୍ଧିଜୀବୀଙ୍କ ମହଲରେ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ଜଣେ ନାଗା ସାଧୁଙ୍କ ପ୍ରତି ଏପରି ଆଚରଣ, ଏଭଳି ବ୍ୟବହାର ବିଲକୁଲ ବି ଗ୍ରହଣ ନୁହେଁ, ଯେଉଁଥିପାଇଁ ଧର୍ମରକ୍ଷା ମିଳିତ ସାମୁଖ୍ୟ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଦାସକ ନେଇ ଚାଲୁଛୁ ସେଟାକୁ, ଆମ ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଯେଉଁଭଳି ଭାବେ ନାଗା ସାଧୁଙ୍କୁ ବର୍ତ୍ତମାନ ଚକ୍ରାନ୍ତ କରି ଜେଲ୍ରେ ରଖାଯାଇଛି, ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଧର୍ମରକ୍ଷା ମିଳିତ ସାମୁଖ୍ୟ ପକ୍ଷରୁ ମଧ୍ୟ ଏହାକୁ ନିନ୍ଦା କରାଯାଉଛି ଏବଂ ପ୍ରତିବାଦ କରାଯାଉଛି।